ଆଜିଠାରୁ ଆରମ୍ଭ ହେବ କ୍ରିକେଟର ମେଳା ଆଇପିଏଲ୍। ଆଜି ଲଢ଼ିବେ ଦୁଇଟି ଆଇପିଏଲ୍ର ଶକ୍ତିଶାଳୀ ଟିମ୍। ସେ ଟିମ୍ ହେଲେ ସିଏସ୍କେ ଓ କେକେଆର୍। ଆଜି ଜିତିବାର ଉଦ୍ଦେଶ୍ୟରେ ସିଏସ୍କେ ଟିମ୍ର ନୂଆ କ୍ୟାପ୍ଟେନ୍ ରବୀନ୍ଦ୍ର ଜାଡେଜା ଓ କେକେଆର୍ ଟିମ୍ର ନୂଆ କ୍ୟାପ୍ଟେନ୍ ଶ୍ରେୟସ ଅୟର ନିଜ ନିଜ ଟିମ୍ ସହ ଦୁହେଁ ଦୁହିଁଙ୍କ ସହ ଟକ୍କର ନେବାକୁ ଯାଉଛନ୍ତି। ତାହେଲେ ଜାଣିବା କି ଆଜିର ମ୍ୟାଚ୍ରେ କେକେଆର୍ ତରଫରୁ କେଉଁ କେଉଁ ଖେଳାଳିମାନେ ଖେଳିପାରନ୍ତି। ସେ ପ୍ଲେୟରମାନେ ହେଲେ ଭେଙ୍କଟେଶ ଅୟର, ଅଜିଙ୍କ୍ୟ ରାହାଣେ, ଶ୍ରେୟସ ଅୟର, ନୀତିଶ ରାଣା, ସ୍ୟାମ୍ ବିଲିଙ୍ଗସ୍, ସୁନୀଲ ନାରାୟଣ, ଟିମ୍ ସାଉଦି, ଉମେଶ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଶିବମ ମାବି, ଆନ୍ଧ୍ରେ ରସେଲ। ଏବେ ଖବର ମିଳିଛି କି ଆଜିର ମ୍ୟାଚ୍ରେ ସିଏସ୍କେ ଟିମ୍ ତରଫରୁ ମଇନ ଅଲି ଖେଳି ନପାରନ୍ତି ଏବଂ ଦୀପକ ଚହରଙ୍କ ଅନଫିଟ୍ ହେବାରୁ ସେ ମଧ୍ୟ ଟିମ୍ରେ ଆଜି ଖେଳି ନପାରନ୍ତି। ଏହି କାରଣରୁ ଆଜିର ମ୍ୟାଚ୍ରେ କେକେଆର୍ ଜିତିବାର ଚାନ୍ସ ବେଶୀ ଅଛି। ତାହେଲେ ଜାଣିବା ଆଜିର ମ୍ୟାଚ୍ରେ କେଉଁ କେଉଁ ଖେଳାଳି ସିଏସ୍କେ ତରଫରୁ ଖେଳିପାରନ୍ତି। ସେ ପ୍ଲେୟରମାନେ ହେଲେ ଋତୁରାଜ ଗାୟକୱାଡ଼, ଡେଭନ୍ କନଭେ, ରବିନ ଉଥାପ୍ପା, ଅମ୍ବାତି ରାଇଡୁ, ରବୀନ୍ଦ୍ର ଜାଡେଜା, ଏମ୍ ଏସ୍ ଧୋନି, ଡାଉନି ବ୍ରାଭୋ, ରାଜବର୍ଦ୍ଧନ ହେଙ୍ଗେରକର, Chris Jordan, Adam Milne, Shivam Dubey.